କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାଠାରେ ସହପାଠୀଙ୍କ ଦ୍ୱାରା ଆକ୍ରମଣରେ ଛାତ୍ରୀଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାଠାରେ ସହପାଠୀଙ୍କ ଦ୍ୱାରା ଆକ୍ରମଣ ହୋଇ ମୃତ୍ୟୁ ସହ ଲଢ଼େଇ କରୁଥିବା କଲେଜ ଛାତ୍ରୀ ସୋମବାର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଅଛନ୍ତି। ଛାତ୍ରୀ ଜଣକ ଶିମିଳିଗୁଡ଼ାର ଏକ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ସୂଚନାଯୋଗ୍ୟ, ଏକତରଫା ପ୍ରେମ କରି ବିଫଳ ଜଣେ ନାବାଳକ ସହପାଠୀ ଜୁନ୍ 1ରେ ଛାତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ମାରିଦେବାକୁ ଉଦ୍ୟମ କରିଥିଲା। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ପ୍ରଥମେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବରହମପୁର ଏବଂ ଅବସ୍ଥା ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଅଭିଯୁକ୍ତ ନାବାଳକ କୋରାପୁଟ କୋର୍ଟରେ ଆତ୍ମସମର୍ପଣ କରିବା ବେଳେ ପଚରାଉଚରା କରିବା ପାଇଁ ପୁଲିସ ନାବାଳକକୁ ଜୁଭିନାଇଲ କୋର୍ଟରେ ହାଜର କରାଯାଇଥିବା ଜଣାପଡ଼ିଛି।